ଜୟ ଜଗନ୍ନାଥ ସାଙ୍ଗମାନେ। ଏମିତିଆ ମାଛ ତରକାରୀ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ, ଫାଷ୍ଟ ଏମିତିଆ ମାଛ ତରକାରୀ କରିବା ପାଇଁ ବଜାରକୁ ଯାଇ ମାଛ ଆଣିବାକୁ ପଡ଼ିବ। ମୁଁ 0.5 କିଲୋ ମାଛରେ ଏମିତି ତରକାରୀ କରିଥିଲି। ତା ଦେହରେ ଲୁଣ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେବେ, ଲେମ୍ବୁ ଫାଳେ ଚୁପୁଡ଼ି ଦେବେ। କଡ଼େଇରେ ସୋରିଷ ତେଲ ଦେଇଦେବେ, ଟିକେ ଜୋରରେ ତାତିଲା ପର୍ଯ୍ୟନ୍ତ ଯେମିତି ଧୂଆଁ ଉଠିବ, ତା ଦେହରେ ମାଛକୁ ଭାଜିଦେବେ। ନହେଲେ ନାହିଁ, ଟିକେ ତେଲ ଗରମ ଭଲ କି ନହେଲେ ମାଛ ସବୁ ଯାକ ଭାଙ୍ଗିଯିବ। ଦେଖନ୍ତୁ, ମାଛକୁ ଏମିତି ଭଲ ଭାବରେ ଆମେ ତେଲରେ ପକେଇଦେବା। ତାପରେ ସେଠୁ କିଛି ସମୟ ଛାଡ଼ିକି ତାପରେ ଲେଉଟେଇବା, ନହେଲେ ଭାଙ୍ଗିଯିବ। ଦେଖନ୍ତୁ, ଏମିତି କରିକି ମୁଁ ସବୁ ଯାକ ମାଛ ପକେଇକି ଭାଜିଦେଲି। ସବୁ ମାଛ ଭଜା ମୋର ହେଇଗଲା। ତାପରେ ମସଲା ରେଡି କରିବା। ଆଳୁକୁ ଆଉ ଟିକେ ଭଲକିନା ଫ୍ରାଏ କରିଦେବା ତେଲ ଦିହରେ। ତାପରେ ପିଆଜ 2ଟା ମୁଁ କାଟିକି ନେଇଛି। ମସଲାରେ ଅଦା, ରସୁଣ, ପିଆଜ ଆଉ ଜିରା ଧନିଆ ଗୁଣ୍ଡ ପୁରା କରିଦେଇଛି। ଆଉ ପାଉଡର ଜିରା ଧନିଆ ଗୁଣ୍ଡ ୟୁଜ୍ କରିବିନି। ତେଲରେ ଭଲକିନା ନାଲି ହବା ପର୍ଯ୍ୟନ୍ତ ଆଳୁକୁ ଭାଜି ନେବେ। ଦେଖନ୍ତୁ, ମୁଁ ଏମିତି ଭାଜି ନେଇଛି। ତାପରେ ତେଲ ଦିହରେ ଟିକେ ଚିନି ପକେଇକି ପିଆଜ ପକେଇଦେବେ। ଚିନି ଟିକେ ପକେଇଦେଲେ ଭଲ କଲର ଆସେ। ଦେଖନ୍ତୁ, ପିଆଜକୁ ଭଲ ଭାବରେ ଜାରି ନେବା। ପିଆଜ ଜାରି ହେଇଗଲେ ତା ଦେହରେ ଅଦା ରସୁଣ ଯୋଉ ବଟା ପେଷ୍ଟ ଥିଲା, ତାକୁ ଟିକେ ପକେଇଦେବା। ତାକୁ ପକେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଦେଖନ୍ତୁ, ସେ ଟିକେ ତେଲ ଦିହରେ ଯେମିତି ପୁରା ଜାରି ହେଇଯିବ, ତା କଞ୍ଚା ବାସ୍ନାଟା ପଳେଇଯିବ। ଆମର ଜାରି ହେଇଗଲାଣି, ତଳେ ଟିକେ ଟିକେ ଲାଗି ବି ଗଲାଣି। ଅଳ୍ପ ହାଲକା ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦବା। ଗୋଳେଇ ସାରିଲା ପରେ ତା ଦେହରେ ଲୁଣ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଯୋଉ କଲର ପାଇଁ ଆଉ ରାଗ ଗୁଣ୍ଡ ବି ପକେଇବେ ଆଉ ହଳଦୀ ଗୁଣ୍ଡ ପକେଇବେ। ଲୁଣ କ୍ୱାଣ୍ଟିଟି ଅନୁସାରେ ପକେଇବେ, କାହିଁକିନା ମାଛ ଭଜା ହେଲା ବେଳେ ମାଛରେ ପଡ଼ିଥିଲା ଲୁଣ ଆଉ ତରକାରୀରେ କମ ଲୁଣ। ମୁଁ ମସଲା କଷିଲା ବେଳେ ହିଁ ଲୁଣ ଦେଇଦିଏ। ଦେଖନ୍ତୁ, ତେଲ ଦିହରୁ ମସଲା ପୁରା ଅଲଗା ହବାକୁ ବସିଲାଣି। ପୁରା ଭଲ ଭାବରେ ତେଲରୁ ମସଲାଟା ଅଲଗା ହେଇଗଲେ ତା ଦେହରେ ଫାଳେ ଟମାଟୋ, ଦେଶୀ ଟମାଟୋ, ଖଟା ଜୋରେ। ଆପଣମାନଙ୍କୁ ଯଦି ଖଟା ଜୋରେ ପସନ୍ଦ, ତାହେଲେ ଖଟା ଅଧିକା ଟମାଟୋ ପକେଇବେ। ତେଜପତ୍ର 2ଟା ଭଲ ଭାବରେ ପକେଇଦେବେ। ଦେଖନ୍ତୁ, ରୁଚି କରି ପାଉଡର ପକେଇକି ତାକୁ ଭଲ କିନା ଗୋଳେଇ ନେବେ। ଆଉ ଯଦି ମିଟ୍ ମସଲା ବି ଥିବ, ତାହେଲେ ମିଟ୍ ମସଲା ବି ପକେଇଦେବେ, ଆହୁରି ବଢିଆ ଲାଗିବ। ମସଲା ପୁରା ବଢିଆ ଭାବରେ ଆମର କଷି ହେଇଗଲାଣି। ତା ଦେହରେ ଆବଶ୍ୟକ ଅନୁସାରେ ପାଣି, ଆପଣ ଯଦି ଯେ ବେଶୀ ଝୋଳ ରଖିବେ, ତାହେଲେ ଅଧିକା ପାଣି ଦେବେ। ପାଣି ସବୁବେଳେ ଗରମ ପାଣି ୟୁଜ୍ କରିବେ। ଗରମ ପାଣି ତରକାରୀରେ ୟୁଜ୍ କଲେ ତରକାରୀର ଟେଷ୍ଟଟା ବଢିଆ ଆସେ। ତାକୁ ଟିକେ ଫୁଟିବା ଯାକେ ଅପେକ୍ଷା କରିବା। ମାଛ ମୋର ସବୁ ଭଜା ହେଇକି ରେଡି ହେଇଯାଇଛି। ତାପରେ ମାଛ ପକେଇକି ତାକୁ ଗୋଳେଇ ନେବା। ହେଇ ଆସିଲେ ତା ଦେହରେ ଟିକେ ଗରମ ମସଲା ଗୁଣ୍ଡ, ନହେଲେ ନାହିଁ ଗୁଜୁରାତି ଆଉ ଡାଲଚିନିର ଗୁଣ୍ଡ ଆଉ ଧନିଆ ପତ୍ର। ଧନିଆ ପତ୍ର ବିନା ତ ତରକାରୀ ଅଧୁରା। ତା ଉପରେ ଭଲ ଭାବରେ ପକେଇ ତାକୁ ଗୋଳେଇ ନେଇଯିବା। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ପକେଇଦେବା। ଝୋଳ ଆପଣଙ୍କ ଖାଇବା ଅନୁସାରେ ରଖିବେ। ଗରମ ଭାତରେ ଖାଇବା ପାଇଁ ମୁଁ ଝୋଳ ରଖିଛି, ଆପଣମାନେ ଫ୍ରାଏ ବି କରିପାରିବେ। ହେଇଗଲା ଆମର ତରକାରୀ। କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ରହୁଛି, ଜୟ ଜଗନ୍ନାଥ।